ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆମେ ଜାମ୍ମୁ କାଶ୍ମୀରର ପହଲଗ୍ରାମ ମାନେ ଗାଁରେ ଯେନ୍ ଆତଙ୍କବାଦୀ ହମଲା କରୁଥିଲେ, ସେ ବିଷୟରେ ଜାଣମା। ପହଲଗାମ ଗୁମର ଖୋଲି ଭୁଲ ମାଗିଲେ ସରକାର। ସରକାର ଯେନ୍ ଗୁମର ଖୋଲିକରି ଭୁଲ ମାଗିଲେ ହେଲା, ତ ଆମେ ଏଇଟା ଜାଣମା। ପହଲଗ୍ରାମ ଆତଙ୍କୀ ହମଲା ନେଇ ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସୁରକ୍ଷାରେ ତ୍ରୁଟି ନେଇ ମାଗିଲେ ସରକାର। ସର୍ବଦଳୀୟ ବୈଠକରେ ଅମିତ ଶାହା କହିଛନ୍ତି, ସୁରକ୍ଷାରେ ନିଶ୍ଚିତ ଭାବେ ତ୍ରୁଟି ରହିଛି। ସବୁ କିଛି ଯଦି ଠିକ୍ ଥାନ୍ତା, ତାହେଲେ ଆଜି ଆମେ ଏଠି କ'ଣ ପାଇଁ ବୈଠକ କରୁଥାନ୍ତେ? ପହଲଗାମ ହମଲା ପରେ ବିରୋଧୀ ବାରମ୍ବାର ଗୋଇନ୍ଦାର ଭୂମିକା ନେଇ ପ୍ରଶ୍ନ ଉଠାଉଥିବା ବେଳେ ଆଜି ସର୍ବଦଳୀୟ ବୈଠକରେ ରାହୁଲ ପୁଣି ଥରେ ଗୋଇନ୍ଦା କ'ଣ କରୁଥିଲା, ସିଆରପିଏଫ୍ ଏବଂ ସୁରକ୍ଷା ବଳ କେଉଁଠି ଥିଲା ବୋଲି ପ୍ରଶ୍ନ କରିବା ପରେ ଶାହା ଏମିତି ଉତ୍ତର ଦେଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସାଧାରଣତଃ ଜୁନ୍ ମାସରେ ଅମରନାଥ ଯାତ୍ରା ଆରମ୍ଭ ହେବା ସମୟରେ ଏହି ରାସ୍ତା ଖୋଲାଯାଇଥାଏ, କାରଣ ଅମରନାଥ ଯାତ୍ରାର ତୀର୍ଥଯାତ୍ରୀମାନେ ଏହି ସ୍ଥାନରେ ବିଶ୍ରାମ ନିଅନ୍ତି। ମାତ୍ର ଏଥର ସ୍ଥାନୀୟ ଟୁର୍ ଅପରେଟରମାନେ ସରକାରଙ୍କୁ ନ ଜଣାଇ ସେଠାରେ ବୁକିଂ ଆରମ୍ଭ କରି ଏପ୍ରିଲ 20 ତାରିଖରୁ ପର୍ଯ୍ୟଟକଙ୍କୁ ସେଠାକୁ ନେବା ଆରମ୍ଭ କରିଥିଲେ। ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଇନଥିବାରୁ ସେଠାରେ ସେନା ନିୟୋଜିତ କରାଯାଇନଥିଲା। କାରଣ ଏହି ସ୍ଥାନରେ ପ୍ରତିବର୍ଷ ଜୁନ୍ ମାସରେ ସେନା ନିୟୋଜିତ ହୁଅନ୍ତି, ଆଉ ଏହାର ଫାଇଦା ନେଇ ଆତଙ୍କବାଦୀମାନେ ଆକ୍ରମଣ କରିବାରେ ସଫଳ ହୋଇଥାନ୍ତି। ସେପଟେ ସର୍ବଦଳୀୟ ବୈଠକ ପରେ କେନ୍ଦ୍ର ଶାହା ଯାହା ନିଷ୍ପତ୍ତି ନେବ, ସମସ୍ତେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ବୈଠକ ପରେ ନେତା ମନ୍ତ୍ରୀମାନେ ମତ ଦେଇଛନ୍ତି। ତ ଜାମ୍ମୁ କାଶ୍ମୀରରେ ଆମର ଓଡ଼ିଶାର ବି ଜଣେ ନିହତ ହେଇଥିଲେ। ଆଉ ଆପଣମାନକେ ନୂଆ ନୂଆ ଖବର ଯେନ୍ତା ଆସବା, ମୁଇଁ ଆପଣମାନକେ ଜଣାମି। ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।